ଗୁଡ଼ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, କହିରଖିବି ଭିଡ଼ିଓକୁ ନିହାତି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଡ୍ୟାନ୍ସର ସମସ୍ତେ ଭଲ ପାଇବା ଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, ଯଦି ନଚେତ ନ ଭଲ ଲାଗୁଛି ବାସ୍ ସ୍କିପ୍ କରିଯିବ, ନହେଲେ ଡିସ୍ଲାଇକ୍ ବି କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଗୁରୁବାରର ଢେର ସାରା ଶୁଭେଚ୍ଛା ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରୁ, ପ୍ରତ୍ୟେକଟି ଆର୍ଥିକ ପରିସ୍ଥିତିକୁ ଆପଣମାନଙ୍କର ସୁଧାର ଆଣୁ। ଆଉ ସମସ୍ତେ ହସ ଖୁସିରେ ରୁହ, ବହୁତ ମିଳିମିଶିକି ରୁହ, ଖୁସିରେ ରୁହ, ମନ ଆତ୍ମା ସବୁ ପବିତ୍ର ରଖ। ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଜିର ଦିନ କେମିତି କ'ଣ କଟିବ ଜଣା ନାହିଁ, ବାକି ସକାଳୁ ତ ଜାଣିଛନ୍ତି ଆପଣମାନେ ଦିଦିର ଢେର ସାରା କାମ ଥାଏ। ସେଇ କାମ ସାରି ରୁଟି ତରକାରୀ ବନା ହେଇକି ବାସ୍ ମୁଁ ଏବେ ଗାଧୋଇକି ଆସିକି ଯାଉଛି। ଏବେ ଠାକୁର ପୂଜା କରିବି, ମୋ ମା ଲକ୍ଷ୍ମୀଙ୍କୁ ପୂଜା କରିବି ଗୁରୁବାର ଆଜି। ଆଉ ସାବିତ୍ରୀ ପାଇଁ ତ ସେମିତି କିଛି ଏପର୍ଯ୍ୟନ୍ତ କିଣାକିଣି କରିନି, ଘରେ ଟଙ୍କା ଫଙ୍କା ସେମିତି ଦେଇଦେଇଛନ୍ତି, କାହିଁକିନା ମାନସର ଯେହେତୁ ଅଫିସ୍ରେ ବହୁତ ସାରା କାମ ରହିଯାଉଛି ତ ସେ ଆସିପାରିଲାନି, ତ ମୋତେ ଟଙ୍କା ପଠାଇ ଦେଇଛନ୍ତି। ମତଲବ ଭାଇ ଆସିଥିଲା, ସିପୁ ଆସିଥିଲା ବଡ଼ବାପାଙ୍କୁ, ତ ସିଏ ସବୁ ଟଙ୍କା ଫଙ୍କା ଏମିତି ଦେଇଦେଇକି ଯାଇଛି। ତ ଶାଢ଼ୀଟା ଯେହେତୁ ମୁଁ ନିଜ ଚଏସ୍ରେ କିଣିବି ତ କିଣାକିଣି କରିନି। ସେଇଟା ବି ଯଦି ଆଜି ପ୍ଲାନିଂ ଅଛି ଯିବାର କିଣାକିଣି କରିବା ପାଇଁ, ତ ଆପଣମାନେ ଜାଣିଛନ୍ତି ମ୍ୟାକ୍ସିମମ୍ ଏବେ ଆଉ ବେଶୀ ଶାଢ଼ୀ ବାଢ଼ି କିଣିବା ପାଇଁ ଯାଉନି ବାହାରକୁ, ଅନଲାଇନ୍ ସପିଂ କରିନେଉଛୁ ସମସ୍ତେ। କିନ୍ତୁ ସାବିତ୍ରୀ ରଜ ମୁଁ ବିଲକୁଲ ବି ସେମିତି ଅନଲାଇନ୍ ସପିଂ କରେନି। ସାବିତ୍ରୀ ରଜ ପାଇଁ ମୁଁ ମୋର କିଣିବାକୁ ଯାଏ, ମୋର ଅଲ୍ ଟାଇମ୍ ଫେଭରେଟ୍ ମୋର ସନ୍ତୋଷ ଭାଇଙ୍କ ଦୋକାନକୁ ମୁଁ ଯାଏ ସୁନାଖଳା, ଯେଉଁଠୁ ମୁଁ ସବୁ ଶାଢ଼ୀ ଗୁଡ଼ା ସେଇଠୁ ହିଁ ଫାଷ୍ଟ କିଣୁଥିଲି। ଏବେ ଟିକେ ଅନଲାଇନ୍ରୁ ସମସ୍ତଙ୍କୁ ଦେଖିକି ହିଁ କିଣି ନେଉଛି। ତ ଜାଣିନି ଆଜି ବୋଧେ ପ୍ଲାନିଂ ଅଛି ଯିବାର, କିନ୍ତୁ ଜାଣିନି ଠିକ୍ସେ ଭାଇନାଙ୍କୁ ଫୁର୍ସତ ହବ କି ନାହିଁ, କିନ୍ତୁ ହେଲା ପରେ ଯଦି ଯାଏ ଆପଣମାନଙ୍କୁ ନିହାତି ସେ ଭିଡ଼ିଓ ଦେବି। ତ ଚାଲନ୍ତୁ ଫାଷ୍ଟ ମୁଁ ମୋର ଠାକୁର ପୂଜା କରିଦେଇକି ଆସେ, ଆଉ ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ଦିନଟା କେମିତି କ'ଣ କଟୁଛି ସେଇଟା ଆପଣମାନେ ତ ନିହାତି ସେୟାର କରିବେ। ତ ଚାଲନ୍ତୁ ଏବେ ସରିଗଲା ମୋର ଠାକୁର ପୂଜା, ତ ଚାଲନ୍ତୁ ରଶ୍ମିତା ମୋର ବାସ ଖାଲି ରୁଟି ତରକାରୀ ବନେଇକି ଖାଇବୁ। ରଶ୍ମିତା ଅରୁଆ ଭାତ ବସୁଛି, ଛୋଟ ଡେକ୍ଚିରେ ଅରୁଆ ଭାତ ବସେଇ ଦେଇଥିଲା, ଆଜି ତ ଉଷୁନା ବସିବନି ନା, ମୁଁ କହିଲି ବଡ଼ ଡେକ୍ଚିରେ ବସେଇଦି, ଏକାବେଳେ ରାତି ପାଇଁ ଅନେଇ ବି ଖାଇବ ନା, ଅରୁଆଟା ସେ ବସଉଛି। ତ ଚାଲନ୍ତୁ ଫାଷ୍ଟ ଖାଇନେବ ନା, ମୋ ମୁଣ୍ଡ ପୁରା ଏଇପଟ ସାଇଡ଼୍ ପୁରା ବିନ୍ଧିଲାଣି, ଟାଇମ୍ ଅଛି 10:00 ବି ହେଇଗଲାଣି ନା, କାଲି ବିନ୍ଧିଲା ଆପଣମାନଙ୍କୁ କହିଛି ନା ନାହିଁ ଜାଣିନି, କିନ୍ତୁ କାଲି ବିନ୍ଧିଲା ମାନେ ପୁରା ସେନ୍ସଲେସ୍ ହେଇକି ପଡ଼ିଗଲି, ମାନେ ଏତେ ବାନ୍ତି ପିତ୍ତ ବାନ୍ତି ନା, କୋଉ ଦିନ ବି ଏମିତି ହେଇନଥିଲା, ଏତେ ଜୋରେ ବିନ୍ଧିଲା ବିନ୍ଧିଲା ତ ଯାହା, ତାପରେ ତ ପିତ୍ତ ବାନ୍ତି ହେଇକି ମୋତେ ପୁରା ସେନ୍ସଲେସ୍ ହେଇଗଲି। ରଶ୍ମିତା ମୋତେ ଧରିଲା, ଧରିକି ଘଷା ଆଉଁସା ପୁରା ବହେ ସେବା ଗଲା ମୋର, ପୁଣି ତ ସେମିତି ବିନ୍ଧିଲାଣି। ଚାଲନ୍ତୁ ଖାଇଦେବା, ଝିଅ ମିଶ୍ରି ପାଣି ପକେଇଥିଲି ବୋଉଲ ଅନି ପଳେଇଲା କି, ଭାଇନା ପାଇଁ ଟିକେ ଦେଇଦେବା, ମୋ ମନେ ନାହିଁ। ଚାଲନ୍ତୁ ଟିକେ ଫାଷ୍ଟ ମିଶ୍ରି ପାଣି ପିଇଦେବି, ତାପରେ ନାଇଁକି ମାରିଦେଇଥାନ୍ତି ତତେ, ତତେ ମୁଁ ତ ତଣ୍ଟି ଚିପି ଦେଇଥାନ୍ତି, ଏ ମିଶ୍ରିଟା ମେଲ୍ଟ ହେଇଯାଇଛି ନା ଜଣା ପଡ଼ୁନି, ତୁ ପିଇବୁନୁ ନା, ଲୋ ଫ୍ରିଜ୍ରେ ପାଣି ଖାଇକି ପିଇଲା, ନର୍ମାଲ୍ ହେଇଥିଲେ ପିଇଥାନ୍ତି। ଚାଲନ୍ତୁ ମିଶ୍ରି ପାଣି, ଲେମ୍ବୁ ମିଶ୍ରି ପାଣି ବିକ୍ରି ହେଉଛି, ମୋର ଗୋଟେ ସାଙ୍ଗ ମୋତେ ବତେଇଛି, ହେଲେ ମିଶ୍ରି ପାଣି ପିଉନୁ ପିଇଲେ କିଛି ହେବନି। ଖାଇବୁ ଯିଏ ରୁଟି ଖାଇବେ, ଯିଏ ରୁଟି ଖାଉଛି ସବୁବେଳେ ଏମିତି ଚେୟାର ତାକୁ ବସେଇ ଏବେ ବୋବୁ ପେଟ ଅଧିକ ବୃଦ୍ଧି ବହୁଛି, ଇଏ ଆମର ରୁଟି ତରକାରୀ ତ ରଶ୍ମିତାର ଗେଟ୍ଅପ୍ ଆପଣମାନେ ଆଜି ଦେଖିବେ ଯେ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ଆପୁଲ ମୁଣ୍ଡ ଭଳିଆ ଦେଖାଯାଉଛି, ଚୁଟି ଗୋଟେ ଦେଖୁନୁ ଯେଉଁ ଅଧିକ ମୋଡ଼ି ମୋଡ଼ି ହେଇଯାଇଛି ସେଥିପାଇଁ। ତ ଚାଲନ୍ତୁ ଖାଇଦେଇକି ନା, ଆଜି କିଛି ଏତେ କାମ ନାହିଁ, ବାସ୍ ଅରୁଆ ଡାଲମା ରଶ୍ମିତା ବନେଇବ, ମୁଁ ଖାଲି ଆମର ଅଳ୍ପ କିଛି ରିଲ୍ସ ବନେଇବି, ଟ୍ରାଏ କରିବି, ଯଦି ମୁଣ୍ଡ ବିନ୍ଧାଟା କମିଯିବ ତାହେଲେ ଆକୁ ବନେଇବି, ନହେଲେ ଟିକେ ଖାଇକି ଟିକେ ଗଡ଼ି ପଡ଼ିବି, ସକାଳୁ ଏପଟ ସେପଟେ ହେଇକି ମୁଁ ଗୋଡ଼ ହାତ ଚଳୁନି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ହେଲା, ମନେ ପଡ଼ୁନି ଆପଣମାନେ କ'ଣ କହିବାକୁ ଚାହୁଁଥିଲି। ହଁ, ଆଜି ସାବିତ୍ରୀ ପାଇଁ ଆଜି କିଣିବା ପାଇଁ ଯିବୁ, କିନ୍ତୁ ଭାଇନା ସନ୍ଧ୍ୟା 7:00କୁ ଯିବୁ, ସୁନାଖେଳା ଯିବି ନା, ସନ୍ଧ୍ୟା 7:00କୁ ଯିବାକୁ କହୁଛନ୍ତି। ତ ଚାଲନ୍ତୁ ଗୁଡ଼ ଇଭିନିଂ, ଏବେ ଟାଇମ୍ ଆସିକି ହେଇଗଲାଣି 7:00, ଆମେ ବାହାରିବା, ଏପର୍ଯ୍ୟନ୍ତ ବାହାରିଲୁ, 7:00ରେ କହୁଥିଲି ବାହାରିକି ଯିବୁ କିନ୍ତୁ ଏପର୍ଯ୍ୟନ୍ତ ବାହାରିନୁ, ଏମାନେ ସବୁ ଚାଲି ସାଙ୍ଗରେ, ସେ ମୋତେ ମିରର ପାଖରୁ ଛାଡ଼ିଲେ, ମୁଁ ଜଷ୍ଟ କାଲି କ୍ରିମ୍ ପାଉଡ଼ର ଲଗେଇବି ବୋଲି ମୋତେ ଏମାନେ ଛାଡ଼ୁନାହାନ୍ତି। ଆଉ ତ ଚାଲନ୍ତୁ ଫାଇନାଲି ଏବେ ରେଡ଼ି ହେଇଗଲି, ରଶ୍ମିତା ବି ରେଡ଼ି ହେଇଯାଇଛି, ଭାଇନା ବି ଆସିଲେ।
କେତେ ରାତି ହେଲାଣି କହିବ, ଆଜି ତାହେଲେ ଧମାକେଦାର ସପିଂ କରେଇଦବ ମତେ ଟିକେ। ଭିତରେ ସଫଲ ତା ପାଇଁ ଆଣିଥିଲି ଦେଖି ଅଛି ଚାଲନ୍ତୁ। ଏବେ ବାହାରି ପଡ଼ିଲି, ଓର୍ଣ୍ଣିଟା ଭୁଲି ଯାଇଥିଲି ନା ନେବାକୁ, ତ ଭାଇନା ମନେ ପକେଇଦେଲେ ଓର୍ଣ୍ଣିଟା ଆଣୁ। ଯାହା ହଉ ସେ ଟିକେ ରାଜି ହେଲେ ପିନ୍ଧିକି ଯିବା ପାଇଁ, ନଚେତ ତାଙ୍କୁ ଭଲ ଲାଗେନି। ଚାଲନ୍ତୁ ବାହାରିଯିବା। ତ ଫାଇନାଲି ଆମେ ଏବେ ସୁନାଧାରାରେ ପହଞ୍ଚିଲୁ, ଦୋକାନରୁ କିଣିକି ସେଠି ପହଞ୍ଚିଲୁ। ଅସ୍ମିତା ମନ ଦୁଃଖ ଅଛି ନା ମନ ଦେଖୁଛି, କଥା ବି କହିବନି ଏତେ ଓଲି ଭାବିଲ ନା। ଚାଲ ଆମେ ଆସିକି ପହଞ୍ଚିଲୁ, ଭାଇନା ଯିବି କାର୍ରେ ତେଲ ପକେଇକି ଆସିଲା ବେଳେ ଆମେ ଦୋକାନ ଭିତରକୁ ଯାଇକି ଆମର ବି ଦେଖା ଦେଖି କରୁଥିବୁ। ଦିଦି ଯେ ଏଣ୍ଟ୍ରି କରିବ ଦୋକାନରେ, ଆମେ ମା ପୁଣି ଚାଲୁ ଚାଲନ୍ତୁ ଏଠି ଏଣ୍ଟ୍ରି କଲି ଏବେ ଦୋକାନ ଭିତରକୁ। ଚାଲନ୍ତୁ ଶାଢ଼ୀ ଦେଖିବା, ଦୋକାନର ଫାଙ୍କା ଥିବ ବୋଲି ସନ୍ଧ୍ୟାବେଳେ ହିଁ ଆମେ ଆସିଲୁ। ଦୁଇପହର ଟାଇମ୍ ବହୁତ ହି ଗହଳି ରହିବ, ଆଉ ଭଲସେ କିଛି ଗୋଟେ ଦେଖି ହେବନି, ତ ଭାଇନା ସେଥିପାଇଁ କହିଲେ ସନ୍ଧ୍ୟାବେଳେ ହିଁ ଯିବ, ଭଲସେ ଦେଖିକି ଆଣିବ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଆସିବୁ। ଜଣାନାହିଁ କ'ଣ କ'ଣ ସାରା ତ ଶାଢ଼ୀ ଆସିବ, ଦେଖାଯାଉ କ'ଣ ପସନ୍ଦ ଆସୁଛି କ'ଣ ନାହିଁ। ଚେୟାରଟା ଆଣିଥିଲେ ଭଲ ହେଇଥାନ୍ତା, ଗାଡ଼ି ଭିତରେ ବସିଥାନ୍ତା ଚୁପିଣା। କ'ଣ କହୁଛ କ'ଣ କହୁଛୁ, ତୁ ଶାଢ଼ୀ ଦେଖେଇଦେବୁନି ନା ଧନ କିଲିକିଲ କରୁଛି। ଫାଇନାଲି ଶାଢ଼ୀ ଦେଖିବା, ମୋତେ ତ ଆସିଲା ମାନେ ମୋ ନଜର ଆଗେ ବ୍ଲାକ୍ କଲର୍ ଉପରକୁ ପଡ଼ ମାନେ ବ୍ଲାକ୍ କଲର୍ ଉପରକୁ ଯାଉଛି, ମୁଁ କରିବିନି କିଏ ତ ଦେଖିବ, ମୋତେ ବ୍ଲାକ୍ କଲର୍ ହିଁ ଭଲ ଲାଗୁଛି। ମୁଁ ଏବେ ଖୋଲିଛି ଯେ ମୋତେ ଦେଖେ ଆଉ କ'ଣ ମାନେ ଛୁଟି ଅଛି କି କ'ଣ କହିଦେଇଥାନ୍ତୁ, କେତେବେଳେ ତମ ନମ୍ବରଟା ଟିକେ ହଳଦିଆ କଲର୍ଟା ଆଜି ଆଣିଛି କି କ'ଣ, ତ ଆପଣ ମାନେ ହିଁ କମେଣ୍ଟ କରିବେ କେଉଁ ଟାଇପ୍ର ଭଲ ଲାଗୁଛି, ବାସ୍ ମୁଁ ଜାଣିନି କ'ଣ ଲାଗିବ। ପିଙ୍କ କଲର୍ କିଛି ଅଛି ଏମିତି ପୁରା ଏମିତି ଏମିତି ବର୍ଡ଼ର ଥିବ, ହଁ ଏଇଟା ଭଲ ଲାଗୁଛି ନା କାମ।
ବ୍ଲାଉଜ କାମ ଗଲା ଶାଢ଼ୀ କ'ଣ ଅଛି? ହଁ ରଙ୍ଗ ହେଇଯାଉଛି, ରଙ୍ଗ ନିହାତି ନିହାତି ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ଡିଜାଇନ ଶାଢ଼ୀ। ୟାର ରେଞ୍ଜଟା ରହୁଛି ସେଇ 1700-1800 ରହୁଛି ୟାର ରେଞ୍ଜ। ଡିସକାଉଣ୍ଟ କ'ଣ ହବ ନହେଲେ କାମ ଦେଖିବେ, ପୁରା ହେଭି କାମ ହେଉଛି, ଭଲ କାମ। ବ୍ଲାଉଜ ୱାର୍କ ବାଲା ଶାଢ଼ୀ ବ୍ଲାଉଜ କଲର ଅଛି ଏଇ